ବଢ଼ୁଛି ଖରା, ବଢ଼ୁଛି ତାତି, ଦିନ ଦୁଇଟା ସୁଦ୍ଧା 43 ଡିଗ୍ରୀ ଟପିଲା ତାପମାତ୍ରା। ଆହୁରି 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମରୁ ନାହିଁ ନିସ୍ତାର। 48 ଘଣ୍ଟା ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ପ୍ରଥମ ଅଂଶୁଘାତଜନକ ମୃତ୍ୟୁ। 21 ରୁ 24 କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆକାଶରୁ ଅଗ୍ନିବର୍ଷା, ନିଆଁରେ ଫୁଟୁଛି ଓଡ଼ିଶା। ପ୍ରବଳ ଖରା ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 8ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତାତି ସହ ଅସ୍ତବ୍ୟସ୍ତ କରୁଛି ହଟ୍ ଆଣ୍ଡ ହ୍ୟୁମିଡ଼ ସ୍ଥିତି। ଆଜି ଦିନ 2:30 ସୁଦ୍ଧା 43.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସେପରି ସମ୍ବଲପୁର 42.4, କେନ୍ଦୁଝର 42.2, ଚାନ୍ଦବାଲି 42.2, ହୀରାକୁଦ 42 ଡିଗ୍ରୀ ସହ ଭୁବନେଶ୍ୱରରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ପାଇଁ 23 ଜିଲ୍ଲା, 21 ତାରିଖରେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 42 ରୁ 46 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରେ ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି, 43.6 ଡିଗ୍ରୀ ସେଲସିୟସ୍। ଫୋରକାଷ୍ଟ ଦେଇଛୁ ଆଗକୁ 3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ସିଭିୟର ହିଟ୍ ୱେଭ୍ ଆପଣଙ୍କର ରହିଛୁ, ଆମେ ଦେଇଛୁ ଆଜି ଆଉ କାଲି ପାଇଁକି। ନୟାଗଡ଼ରେ ଦେଇଛୁ, ଆଉ ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜରେ ରହିବ। କିନ୍ତୁ କିଛି କିଛି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ନହେଲେ ବି 45 ଡିଗ୍ରୀ ସେଲସିୟସ୍ ତକ ଟେମ୍ପରେଚର୍ ଯାଇପାରେ। କେବଳ କାଳବୈଶାଖୀ ଯେଉଁ ପ୍ରଭାବ କମିବା ସହିତ ଯଦି ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାହେଲେ ଇନ୍ସୋଲେସନ୍, ଯେଉଁ ସୂର୍ଯ୍ୟଙ୍କ କିରଣ ଆସୁଛି, ତା'ର ତୀବ୍ରତା ମଧ୍ୟ ବୃଦ୍ଧି ହୋଇଥାଏ, ଏବଂ ଏହି ପ୍ରକ୍ରିୟା ଆପଣଙ୍କର କଣ୍ଟିନ୍ୟୁଅସ୍ଲି ତାପମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆପଣ 5 ଦିନ ହିଟ୍ ୱେଭ୍ କଣ୍ଡିସନ୍ ରିଏଲାଇଜ୍ ହୋଇଥିଲା, ଯେଉଁଟାକି ଏପ୍ରିଲ ମାସରେ। ଚଳିତ ବର୍ଷ ତାକୁ ଅତିକ୍ରମ କରିସାରି 6 ଦିନ ହୋଇସାରିଛି। ଏଇଟା ଯେଉଁଟା ଚାଲିଛି 4 ଦିନ ହୋଇସାରିଲାଣି, ଆମେ ଅନୁମାନ କରୁଛୁ ଆହୁରି 3 ଦିନ ହିଟ୍ ୱେଭ୍ ରିଏଲାଇଜ୍ ହେବାର ସମ୍ଭାବନା ରହୁଛି। ଆସନ୍ତା 21 ରୁ 24 ତାରିଖ ଦିନ ତାପମାତ୍ରା 2 ରୁ 3 ଡିଗ୍ରୀ ସାମାନ୍ୟ ହ୍ରାସ ପାଇପାରେ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖ ପରଠାରୁ ପୁଣି ତାତି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21-22 ତାରିଖରେ ଫୋରକାଷ୍ଟ ଯେଉଁ ଦିଆଯାଇଛି, ବହୁତ ସାରା ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ, ମାନେ ବିଜୁଳି ଘଡ଼ଘଡ଼ି, ମେଘ ସହିତ ଗୋଷ୍ଠୀ ୱିଣ୍ଡ ମାନେ ଝଡ଼ ତୋଫାନ 40 ରୁ 50 କିଲୋମିଟର୍ ପର୍ ଆୱାର୍ ହେବାର ସମ୍ଭାବନା ରହିଛି। 25 ତାରିଖ ପରେ ଯଦିଓ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ଲହର ଆର୍ ଗ୍ରୀଷ୍ମ ପ୍ରଭାବ ନ ହେଇପାରେ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ବହୁତ ସମ୍ଭାବନା ରହିଛି। 40 ଡିଗ୍ରୀ ପାର୍ ତାପମାତ୍ରା ରହୁଥିବା ବେଳେ ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ମୃତକ ବାଲେଶ୍ୱରର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ 71 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।